କହିଲୁ ঠিকটা কোন ক রাজ এবে হেই পারন্তি তোর কিন্তু কালি কেবে তোর হেই নথিবে কাই কাহিଁକି ନା ତୁ ଯୋଉ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡିଯିବ ଯୌବନ ହଜିଯିବ ଆଉ ରୂପ ରଙ୍ଗ ଫିକା ପଡିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ ମୋ କଥା ଏଯାଏଁ ସରିନି ক ଆଚ୍ଛା କଣ କହୁଥିଲୁ ତୁ ଝରକା ଦେଇ ପଶି ଆସିଛୁ ଆଚ୍ଛା ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି କୋଉମାନେ ୟାରି ପରି ବେଡ୍ ପାର୍ଟନର ମାନେ ଆଉ ସଦର ଦର୍ଜାରେ ଆସେ ସ୍ତ୍ରୀ ଆଇ ମିନ୍ ଘରର ବୋହୂ ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଜମାରେ ବି ଭଲ ଲାଗେନି কৃষ্ণ ହଜାର ବେଡ୍ରେ ଶୋଇବା ତାଙ୍କର ଜନ୍ମ মুহরে লগাম দে কହୁছি তা নহলে খৌদিন মো হাতটা তো উপরକୁ উঠিଯିବ ଜାଣେ জানু আরে সে কথা ବି ମୁଁ ଜାଣେ କିନ୍ତୁ ମନେ ରଖ ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା ମୋ ଉପରକୁ ସେଇଦିନ ଏ ରାତର ଛାଇ ଦେଖିବାକୁ ତୁ ଡରିବୁ।